is Reporters Today, Odisha's fastest growing web news channel. BJP कब्जारे ओडिसा निर्वाचन को दृष्टि रे रखी केंद्र सरकार को हेवीवेट नेता को घन घन ओडिसा गस्त आसंता काली ओडिसा आसुंदी बीजेपी राष्ट्रीय अध्यक्ष अमित शाह ओडिसा गस्त रे आसी दलीय कार्यक्रम रे जोग देबा स मा समलेश्वरी को दर्शन करबे बोली राज्य बीजेपी पक्षरु सूचना दिया जाइछि। देखंतु स्पष्ट भाव रे जेमिति भारतीय जनता पार्टी एक कथा आगुरु भी स्पष्टता देछि ଯେ ପୂର୍ବ ଭାରତରେ ଓଡ଼ିଶା ପ୍ରଦେଶକୁ ଭାରତୀୟ ଜନତା ପାର୍ଟି ଏକ ଫୋକସ୍ ରାଜ୍ୟ ଭାବରେ ଦେଖୁଛି ରାଜନୈତିକ ଦୃଷ୍ଟିକୋଣରୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅନେକ ଗସ୍ତ ସରିଛି, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅନେକ ଗସ୍ତ ଚାଲିଛି ଏବଂ ଅତୀତରେ ବି ସରିଛି। 15 ତାରିଖ ଦିନ ସମ୍ବଲପୁରରେ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏକ କ୍ଲଷ୍ଟର ସମାବେଶକୁ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେଠି ସମ୍ବୋଧିତ କରାଇବେ ଏବଂ ତାପରେ ପରେ 17 ତାରିଖ ଦିନ ଭଦ୍ରକଠାରେ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସେଭଳି ଏକ କ୍ଲଷ୍ଟର ସମାବେଶ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝରକୁ ନେଇକି ତାକୁ ଭାରତବର୍ଷର ଗୃହମନ୍ତ୍ରୀ ସମ୍ମାନୀୟ ରାଜନାଥ ସିଂହ ସେଠି ତାକୁ ସମ୍ବୋଧିତ କରିବେ ଏବଂ ତୃତୀୟରେ ଆଉ ଯୋଡ଼ିଏ କାର୍ଯ୍ୟକ୍ରମ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ଯୋଗୀ ଆଦିତ୍ୟନାଥ ଆଗାମୀ 20 ତାରିଖ ଦିନ ସେ ସକାଳେ କଳାହାଣ୍ଡିଠାରେ ସେମିତି 4ଟି ପାର୍ଲାମେଣ୍ଟର ଏକ କ୍ଲଷ୍ଟରକୁ ସେଠି ସେ ସମ୍ବୋଧିତ କରାଇବେ ଏବଂ ଏଠି ଉପକୂଳ ଓଡ଼ିଶାରେ ସମାନ ଦିନ 1:30 ସମୟରେ ଏଠି ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଯେଉଁ ଜାଗା ସେଠି ଆପଣଙ୍କର 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭୁବନେଶ୍ୱର, ପୁରୀ, ଆସ୍କା ଆଉ ବରହମପୁର ଏ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏକ ବିଶାଳ କାର୍ଯ୍ୟକର୍ତ୍ତା ସମାବେଶକୁ ସେଠି ବି ସମ୍ବୋଧନ ସେ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।